ଓବଦା ବ୍ଲକ ଅଘିରାପଦା ପଞ୍ଚାୟତ ଅଧୀନ ମହୁଲଗଡ଼ିଆ ଗ୍ରାମରେ କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ସହାୟତାରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଇଛି। ମହୁଲଗଡ଼ିଆ ଗ୍ରାମର ମୁକ୍ତେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଉଜ୍ଜଳ ଆଲୋକ ଉଦ୍ଘାଟନ କରାଯାଇଥିଲା। ଓବଦା ଅଞ୍ଚଳର ବିକାଶ ପାଇଁ ଆଗାମୀ ଦିନରେ ତଳକିଆ ଗଡ଼ସାହି ବଡ଼ପୋଖରୀର ରାମଚନ୍ଦ୍ରପୁର ଓ ଫତେପୁର ପଞ୍ଚାୟତରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯିବ ବୋଲି କଂଗ୍ରେସର ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା କହିଛନ୍ତି। ଉଜ୍ଜଳ ଆଲୋକ ଉଦ୍ଘାଟନ ସମୟରେ ସରପଞ୍ଚ ରାଧା ଗୋବିନ୍ଦ ଧଡ଼ା, ଯୁବନେତା ସରୋଜ କୁମାର ଜେନା, ସଞ୍ଜୟ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କାମ୍ୟାବ ଟିଭି।